ଦଶମୂଳ ନାମକର ଯେଉଁ ମୋଦକ, ସେ ମୋଦକ ଲଘୁ ପଞ୍ଚମୂଳ ଏବଂ ବୃହତ୍ ପଞ୍ଚମୂଳ, ଏଥିରେ ଅଷ୍ଟବର୍ଗ ମଧ୍ୟ ମିଶ୍ରିତ କରାଯାଏ ଏବଂ ଅଧିକ ପରିମାଣରେ ଜିରାକୁ ତା ଦେହରେ ଭାଜିକିରି ଗୁଣ୍ଡ କରିକିରି ଚୂର୍ଣ୍ଣ କରିକିରି ଶର୍କରା ସହିତ ତାକୁ ଲଡ଼ୁ ପ୍ରସ୍ତୁତ କରାଯାଏ। ତାକୁ ଦଶମୂଳ ମୋଦକ କୁହାଯାଏ। ଆୟୁର୍ବେଦ ଚିକିତ୍ସକ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ଯିଏ ରହିଛନ୍ତି, ତାଙ୍କ ଘରେ ଏ ପାଚନ ବିଧିରେ ତାକୁ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କର ଗାରଦକୁ ପ୍ରେରଣ କରାଯାଏ ଏବଂ ଉପଯୁକ୍ତ ସମୟ ଆସିଲେ ତାକୁ ମହାପ୍ରଭୁଙ୍କୁ ଭୋଗ ଲଗାଯାଏ ବା ନୈବେଦ୍ୟ କରାଯାଏ। ଆୟୁର୍ବେଦର ଉପଚାର ଦ୍ୱାରା ମହାପ୍ରଭୁଙ୍କର ଶରୀରରେ ଯେଉଁ ଶୀତଳତା ଆସିଥାଏ, ଜ୍ୱରକ୍ରାନ୍ତ ଶରୀରରୁ ଉପଶମ ମିଳିଥାଏ। ତେଣୁ ଇଏ ହେଉଛି ସେଇ ଦଶମୂଳ ମୋଦକ ବା ଦଶମୂଳ ପାଚନ ବୋଲି ତାକୁ କୁହାଯାଏ। ତେଣୁ ସେ ମୋଦକ ଖାଇବା ଦ୍ୱାରା ମଧ୍ୟ ମହାପ୍ରଭୁ ଶ୍ରୀଅଙ୍ଗରେ ଲାଭ କରୁଥିବା ପୀଡ଼ାରୁ ତାଙ୍କୁ ଉପଶମ ବା କ୍ଷାନ୍ତି ମିଳିଥାଏ। ତେଣୁ ସିଏ ପ୍ରାଚୀନ ଶାସ୍ତ୍ରର ଯେଉଁ ସଂହିତା ରହିଛି, ଆୟୁର୍ବେଦ ଶାସ୍ତ୍ର ରହିଛି, ତେଣୁ ପ୍ରାଚୀନ କାଳର ସ୍ୱର୍ଗ ବୈଦ୍ୟମାନେ ଯେଉଁମାନେ ଆସିକିରି ଯେଉଁ ପୂଜା କରିଥାନ୍ତି, ସାତ୍ତ୍ୱିକ ଭାବରେ ଯେଉଁ ଔଷଧ ପ୍ରସ୍ତୁତି କରାଯାଇଥାଏ, ସେ ଔଷଧି ଦ୍ୱାରା ମହାପ୍ରଭୁ ନିରୋଗ ହୋଇଥାନ୍ତି। ଏଇଭଳି ବିଭିନ୍ନ ଉପଚାର ଅନବସର ଗୃହରେ ହେଇଥାଏ। ତେଣୁ ମହାପ୍ରଭୁଙ୍କର ଏଇ ଦିବ୍ୟ ନୀତି କାଳ କାଳରୁ ପ୍ରଚଳିତ ହେଇକିରି ରହିଛି ଏବଂ ସିଏ ଏଥିରେ ପ୍ରେରଣା ଦେଉଛନ୍ତି ମନୁଷ୍ୟ ସମାଜକୁ, ଜନସମାଜକୁ ଯେ ତୁମେ ମଧ୍ୟ ମୋ ଭଳି ଭାବରେ ସେଇ ପ୍ରାଚୀନ ପରମ୍ପରାକୁ ଯଦି ଆପଣେଇବ, ତାହେଲେ ମୋ ଭଳି ସେମାନେ ଆପଣମାନେ ମଧ୍ୟ ସୁସ୍ଥତା ଲାଭ କରିବେ। ଏ ବାର୍ତ୍ତାକୁ ମହାପ୍ରଭୁ ସମସ୍ତଙ୍କୁ ପ୍ରେରଣ କରୁଛନ୍ତି। 10ଟି ମୂଳ, 10ଟି ବୃକ୍ଷର ଯେଉଁ ପ୍ରଯୋଜ୍ୟାଙ୍ଗ ରହିଛି ବା ମୂଳ ବା ରୁଟ୍, ସେଥିରୁ ତାହା ପ୍ରସ୍ତୁତ କରାଯାଏ। ବୃହତ୍ ପଞ୍ଚମୂଳ ଏବଂ ଲଘୁ ପଞ୍ଚମୂଳ, ବେଲ, ଗମ୍ଭାରୀ, ସୋନ୍ୟାକ, ଏଇଭଳି ଭାବରେ ଶାଲମଲି, ବିଭିନ୍ନ ପ୍ରକାର ବୃକ୍ଷରାଜି ଯିଏକି ବନୌଷଧି ରୂପେ ପରିଗଣିତ, ସେଇ ବନୌଷଧି ମାନଙ୍କରୁ ତାକୁ ଚୂର୍ଣ୍ଣ ପ୍ରସ୍ତୁତ କରିକିରି ସେଥିରେ ଶର୍କରା ଏବଂ ଜିରକାଦି ମିଶ୍ରଣ କରିକିରି ତାକୁ ରାନ୍ଧିକିରି ବୈଦ୍ୟମାନେ ପ୍ରସ୍ତୁତ କରିଥାନ୍ତି। ପାକ ପ୍ରଣାଳୀରେ ତାହା ପ୍ରସ୍ତୁତ କରାଯାଇଥାଏ ଏବଂ ପରିଶେଷରେ ତାକୁ ଲଡ଼ୁ ଆକାରରେ ବା ମୋଦକ ଆକାରରେ ତାକୁ ତିଆରି କରାଯାଇଥାଏ ଏବଂ ଅମଣିଆ ତାହା ଯେହେତୁ ରହିଥାଏ, ତାକୁ ମାହାର୍ଦ୍ଦ କରିବା ପାଇଁ ବା ନୈବେଦ୍ୟ କରିବା ପାଇଁ ଅନବସର ଦଶମୀ ତିଥିରେ ତାହାକୁ ଲାଗି କରାଯାଏ ମହାପ୍ରଭୁଙ୍କୁ ଏବଂ ସେ ନବମୀ ରାତ୍ରିରୁ ବୋଧେ ଶ୍ରୀମନ୍ଦିରକୁ ପ୍ରେରଣ କରାଯାଇଥାଏ। ତେଣୁ ସେ ଦଶମୂଳ ମୋଦକ ଖାଇବା ଦ୍ୱାରା ମହାପ୍ରଭୁଙ୍କର ଶରୀରରେ ଯେଉଁ ତାପ ରହିଥାଏ, ଉତ୍ତାପ ରହିଥାଏ, ଜ୍ୱର ହେଲେ ମନୁଷ୍ୟର ଉତ୍ତାପ ରହିଥାଏ। ଆମେ ମଧ୍ୟ ଜାଣିଛୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେତେବେଳେ ଅତ୍ୟନ୍ତ ଉତ୍ତପ୍ତ ରହିଥାଏ। ଯେଉଁମାନେ ଅଙ୍ଗଲାଗି ସେବକ ସେମାନେ ମଧ୍ୟ ପରୀକ୍ଷା କରିକିରି ମଧ୍ୟ ଜାଣିପାରିଛନ୍ତି। ତେଣୁ ମହାପ୍ରଭୁଙ୍କ ଶରୀର ଏତେ ଉତ୍ତପ୍ତ ହୋଇଯାଇଥାଏ ଯେ ଆମର ସାଧାରଣ ଶରୀରରେ ଯେମିତି 108 ଡିଗ୍ରୀ ଯେଉଁ ଟେମ୍ପରେଚର କୁହାଯାଏ ଫେରେନାଇଟ୍ ସ୍କେଲରେ, ତାଠାରୁ ମଧ୍ୟ ଅଧିକ ଉତ୍ତପ୍ତ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ହୋଇଥାଏ। ଏହି ଦଶମୂଳ ମୋଦକ ସେବନ କରିବା ଦ୍ୱାରା ତାଙ୍କର ଉତ୍ତାପରେ ହ୍ରାସ ଘଟିଥାଏ ଏବଂ ମହାପ୍ରଭୁ ସମ୍ୟକ ଭାବରେ ସୁସ୍ଥତା ଲାଭ କରିଥାନ୍ତି, ଯାହାଦ୍ୱାରା କି ଅନବସର ଚକା ଉପରେ ମହାପ୍ରଭୁ ବିଜେ କରିଥାନ୍ତି, ଯାହାକୁ କି ଚକା ବିଜେ ନୀତି ବୋଲି ମଧ୍ୟ କୁହାଯାଏ।